ହ୍ୟାଲୋ, ହାଇ, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଆଜି ରେଡ଼ି ହେଇକି କୁଆଡ଼େ ଚାଲିଲୁ? ପୁରା ଫ୍ୟାମିଲି ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ, ମୋ ପୁଅ ମୁହଁ ଟିକେ ଶୁଖିଯାଇଛି, କାହିଁକିନା ମୋ ପୁଅ ଦେହ ବହୁତ ଖରାପ ଥିଲା 4-5 ଦିନ ହେବ। ତ ଆମେ ଡକ୍ଟରକୁ ବି ଦେଖେଇଲୁ, ସବୁ କଲୁ, କିନ୍ତୁ ତା ଦେହଟା ଭଲ ହେଉନଥିଲା। ତ ଆମେ ଭାବିଲୁ ତାକୁ ଟିକେ ନେଇଯାଉ। ତାର ଗୋଟେ ମାନସିକ ଥିଲା, ସେଇଟା ପୂରଣ ହେଇନଥିଲା। ତ ଆଖଣ୍ଡଳମଣି ଯିବାର ଥିଲା ଆମେ ଆମର, ତ ଏଇଟା ପୂରଣ ହେଇନଥିଲା। ତ ଆମେ ସେଥିପାଇଁ ତାକୁ ନେଇକି ବାବାଙ୍କ ପାଖକୁ ଯାଉଛୁ। ଭଗବାନଙ୍କ ଦୟାରେ ମୋ ପୁଅ ଦେହ ଭଲ ହେଇଯାଉ ଆଉ ସେ ଠିକ୍ ହେଇଯାଉ। ଆପଣମାନେ ଜାଣିସାରିଥିବେ ମୁଁ ଆସି କେଉଁଠି ପହଞ୍ଚି ଯାଇଛି, ଆମ ଭଦ୍ରକର ବାବା ଆଖଣ୍ଡଳମଣି ପାଖରେ। ତ ଆମେ ଏବେ ପହଞ୍ଚିକି ଭିତରକୁ ଯାଉଛୁ। ମୋ ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, କାହିଁକି ନା ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ତ ମୋ ତଣ୍ଟି ଟିକେ ପଡ଼ିଯାଇଛି, ସେଥିପାଇଁ କଥାଟା ଏମିତି ଶୁଭୁଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ କ'ଣ ସବୁ ହେଲା। ଆଉ ମନ୍ଦିର ଭିତରେ ଦୀପ ଲଗାଯାଉନି, ସବୁ ବାହାରେ ଆଣିକି ଲଗାଉଛନ୍ତି। ତ ଆମେ ସେଠି ଗୋଟେ ଦୋକାନରେ ଆମର ଚପଲ ଫପଲ ରଖି ସେଠି ଭୋଗ କିଣାକିଣି କଲୁ ଆଉ ହାତ ଧୋଇକି ଦୀପ ନେଲୁ। ନେଇକି ଆମେ ମନ୍ଦିର ଭିତରକୁ ଯାଉଛୁ। ନନା କହିଲେ, ଆପଣମାନେ ଆଗେ ଯାଆନ୍ତୁ, ମୁଁ ପଛରେ ଯାଇକି ଆପଣଙ୍କ ପୁଅ ନାଁରେ ପାଣି ଢାଳିଦେବି ଆଉ ପୂଜା କରିଦେବି। ତ ଆମେ ପ୍ରଥମେ ପଳେଇଗଲୁ ସମସ୍ତେ, ନନା ପଛରେ ଗଲେ। ତ ଆପଣମାନେ ଦେଖନ୍ତୁ, ଭିତରେ ଏମିତି ଆଗରୁ କେମିତି ଗୋଟେ ଥିଲା, ଏବେ ମନ୍ଦିର ବହୁତ ସୁନ୍ଦର ଭାବେ ହେଇଗଲାଣି। ବହୁତ ଭଲ ଲାଗୁଛି। ସେଠି ସବୁ ଦେବାଦେବୀ ସେଠି ଏବେ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ବାଗା ହେଇଯାଇଛି। ତ ଚାଲନ୍ତୁ, ଏବେ ବାବାଙ୍କ ଦର୍ଶନ କରିବା। ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଏଠି ନନା ମୋ ନାଁ ଡାକୁଥିଲେ, ବାପାଙ୍କ ନାଁ ଆଉ ମାଙ୍କର, ମୋ ପୁଅର ନାଁ ଆଉ ମୋ ସ୍ୱାମୀଙ୍କର, ସମସ୍ତଙ୍କ ନାଁରେ ପାଣି ଢଳା ହେଲା। ଏଇଠି ନନା ଡାକୁଛନ୍ତି। ଏଇ ଦେଖନ୍ତୁ ଭିତରେ ଠାକୁର। ଆପଣମାନେ ଦେଖିପାରୁଛନ୍ତି କି ନାହିଁ କହିପାରିବିନି। ମୁଁ ଏଠି ବହୁତ କଷ୍ଟରେ ଭିଡ଼ିଓ ବନଉଛି, ଠିକ୍ ସେ ଜଣା ବି ପଡ଼ୁନାହାନ୍ତି, କିନ୍ତୁ ଭିତରେ ଠାକୁର ଅଛନ୍ତି। ଏଇଠି ତାଙ୍କ ନାଁରେ ପୂଜା ହେଲା। ପୂଜା ହେଇସାରିଲା ପରେ ସେ ନନା କହିଲେ କି ଆପଣମାନେ ବାହାରେ ସେପଟ ସାଇଡ଼୍ରେ ପୁଅକୁ ନେଇକି ବସନ୍ତୁ, ମୁଁ ଯାଇକି ତାକୁ ଗଢ଼େଇ ଦେବି ଆଉ ଠାକୁରଙ୍କ ମାଳ ନେଇକି ଦେବି। ଆଉ ତ ଆମେ ଦର୍ଶନ କରିକି ସେପଟେ ବାହାରେ ଯାଇକି ବସିଲୁ। ଏଇଟା ସେ ବାହାର ପଛ, ଆଗ ସାମ୍ନାର ଟିକେ ବାହାର ପଟଟା। ଏଇଠି ଦେଖିପାରୁଥିବେ, ବାବାଙ୍କର ଗୋଟେ ମୂର୍ତ୍ତି ବି ଥୁଆ ହେଇଛି। ତ ଆମେ ଏଇଠି ବସିଲୁ ଆଉ ନନା ଆସିଲେ, ମୋ ପୁଅକୁ ଗୋଟେ ମାଳ ପିନ୍ଧେଇଲେ। ତାପରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ସେଠି ନନା କହିଲେ ମୋତେ ସେଠି କାନି ବିଛେଇକି ବସିବା ପାଇଁ। କାନି ବିଛେଇକି ବସିଲି, ମୋ ପୁଅ ସେଠି ଶୋଇଲା। ଶୋଇଲା ପରେ ନନା ସେଠି ପୂଜା କଲେ। ଆଉ କରିସାରିଲା ପରେ ସରିଗଲା ସବୁ ପୂଜା। ତାପରେ ଆମେ ଟିକେ ମନ୍ଦିର ବେଢ଼ା ଚାରିପଟେ ବୁଲିଲୁ। ଏଠି ଦେଖିବା ତ କେତେ ବଡ଼ ଶିବଲିଙ୍ଗ ଗୋଟେ ଅଛନ୍ତି। ତ ଏଠି ବେଢ଼ା ଚାରିପଟେ ଟିକେ ବୁଲିଲୁ। ବୁଲାବୁଲି କରିକି ନନା କିଛି ପ୍ରସାଦ ଦେଲେ, ତାକୁ ପାଇଲୁ। ତ ଏଠି ଆମେ କିଛି ଫଟୋ ଉଠେଇଲୁ। ଏଠି ମୋ ପୁଅ ଜିଦି କରୁଥିଲା କି ତାର ଖେଳନା ଦରକାର। ସେ ଆସିଲା ବେଳେ ଖେଳନା ଦେଖିକି ଆସିଛି। ଆମେ ତାକୁ କହୁଥିଲୁ, ରହ, ଆମେ ବୁଲାବୁଲି କରି ବାହାରକୁ ଗଲେ ଖେଳନା ନେବା। ନାଇଁ, ମୋର ଦରକାର, ମୋର ଦରକାର, ଏମିତି ହେଉଥାଏ। ତ ଯାହା ଯେମିତି ହଉ ବୁଝେଇ ବାଝେଇ ତାକୁ ଆମେ ବୁଲାବୁଲି କରିସାରିଲା ପରେ ବାହାରକୁ ଯାଉଛୁ। ତା ବାହାରକୁ ଗଲା ପରେ ନନା ଆମକୁ ଘର୍ଷଣ ଦେଲେ, ତାକୁ ପାଇଲୁ, ଭୋଗ ଦେଲେ, ପାଇଲୁ। ତାପରେ ଏଇଠି ଦେଖନ୍ତୁ, ମୋ ପୁଅ ଜିଦ୍ଦି କରୁଛି, ଏଇଟା ନେବିନି, ସେଟା ନେବି, ଏଇଟା ନେବିନି, ଏମିତି କରିସାରିଲା ପରେ ସେ ଫାଇନାଲି ଗୋଟେ ଖେଳନା ଆଣିଲା। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଶିବ ମୂର୍ତ୍ତି ହେଇଛି। ଆପଣମାନେ ଯଦି ଯାଇଥିବେ, ଦେଖିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଜୟ ଶିବ ଶମ୍ଭୁ। Bye bye.